ରିଣ୍ଟୁ କୋଡ଼ ଯିବି ରେ। ଭାଇ ଗୋଟେ ଇଣ୍ଟରଭ୍ୟୁ ଅଛି ତ, ଯାଉଛି ବସ୍ ଷ୍ଟାଣ୍ଡ। ହଁ ଇଣ୍ଟରଭ୍ୟୁ ଅଛି। ଆଚ୍ଛା ଆଚ୍ଛା, ଆରେ ବାବା ଯିବୁ କେମିତି, ଗାଡ଼ିରେ ଛାଡ଼ିଦେବା କେତେ ଦେଲେ ନା ଭାଇ? ବସ୍ ଷ୍ଟାଣ୍ଡ ପାଖରେ, ବସ୍ରେ ପଳେଇବି। ଠିକ୍ ସମୟରେ ପହଞ୍ଚିବୁ ତ? ହଁ ଯା ଯା। ଭାଇ ଦେଖୁଛନ୍ତି ରିଣ୍ଟୁ କଥା? ହଁ ପରା, ଦେଖୁନୁ ଦିନ 10ଟାରେ ଭେନିଆ ପିଲା ଦାସ କରୁଛନ୍ତି, ସେ ପିଲା ଟ୍ୟୁସନ୍ କରି ତା ଘର ଚଳାଉଛି, ଇଣ୍ଟରଭ୍ୟୁ ଯାଉଛି। ଆ ପରିଶ୍ରମଟା ଭଗବାନ ଫଳ ଦେବେନି? ଛୋଟା ଲେଙ୍ଗଡ଼ା ଲୋକ ବି ପଳେଇ ଆସିଲେଣି ଚାକିରି କରିବାକୁ। ହଁ ପରା, ବଗ ଗୋଡ଼ରେ ଧାନ ମଳି ହେଲାଣି। ସରି, ଆପଣ ଖରାପ ଭାବିବେନି, ଭିନ୍ନକ୍ଷମ ମାନଙ୍କୁ ଏମିତି କହିବା ଜମା ଠିକ୍ ନୁହଁ। ତାଙ୍କର ମଧ୍ୟ ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ଅଛି। ବୁଝିଲ ଭାଇ, ତମେ ଆମକୁ ପାଠ ପଢାଅ ନା, ଇଣ୍ଟରଭ୍ୟୁ ଦେବାକୁ ଆସିଛ, ଲେକ୍ଚର ଦେବାକୁ ନୁହଁ। ଆପଣମାନେ ଯଦି ଏମିତି କହିବେ ତାହେଲେ So tell us something about yourself. Very good. Tell us something. Yes, I'm confident. Excellent. Okay, great. Good job. Good morning. Good morning. Thank you. I am Jitin Patnaik, I am the HR manager of this company. I am Jagab, Jagab Taranya. I belong to a rich family, I have a beautiful wife. What do you think are the criteria for this position in this company? Always efficient and an asset for the company, not a liability for this organization, like a disabled man for a family. Do you think that people with disabilities are liabilities for their families? Yes, of course. ପଚାରିବ ଆଉ ସେ ଯୋଉ ମ୍ୟାଡାମ ନାହିଁ ପଛରେ ପୁରା ଲାଗିଗଲା।